E tu pack. Si è di riportare avanti. Pura false breed. Dukkha dai contona. Bridge Biju Sati. Biju Satu Jo Heichi. Niyama Bahare. False bill kare sabu nei jaichanti. Ketale bhusuri poribo kichi kahi houni. Sarkar sachetan haba darkar. ଏ ତ ଫଲ୍ସ ବିଲ୍ କରିକିରି ସେଇ ପଇସା ଗୁଡ଼ାକୁ ନେଇକିରି ପଦ୍ମପୁରରେ ବାଣ୍ଟୁଛନ୍ତି, ଗଳି କନ୍ଦିରେ ବାଣ୍ଟୁଛନ୍ତି ପଇସା। ଖାଲି ମୁଖ୍ୟମନ୍ତ୍ରୀ ଗଲେ ଖାଲି ଲୋକ ବୁହା ହଉଥାନ୍ତି। ନା ସବୁ ତ ଅଣ ଓଡ଼ିଆ ତାମିଲ ଲୋକ ଭୁବନେଶ୍ୱର ଓଡ଼ିଶାରେ 100ରୁ ଉର୍ଦ୍ଧ ମ୍ୟୁନିସିପାଲିଟିରେ ସବୁ ତାମିଲ। ଭୁବନେଶ୍ୱର କର୍ପୋରେସନଟା ମ୍ୟୁନିସିପାଲିଟି କର୍ପୋରେସନ ତାମିଲ। ନା ପୁରା ଦୁର୍ନୀତି ହେଇଛି, ଫଲ୍ସ ବିଲ୍ ହେଇଛି, ଅନିୟମିତତା ହେଇଛି। ସରକାର ତୁରନ୍ତ ଅନୁସନ୍ଧାନ କରିକି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, CBI ଇନକ୍ୱାରି କରାଯାଉ। କେତେ ପଇସା ଖାଇଛନ୍ତି ବିଜୁ ସେତୁରେ? ଅତି ୱିକ୍ କାମ ହେଇଛି, ଖାଲି ଫଲ୍ସ ବିଲ୍ କରି ପଇସାଟାକୁ ନେଇଯାଇଛନ୍ତି। ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, CBI ଇନକ୍ୱାରି ହେଉ, ନହେଲେ ଗୋଟେ ସିଟିଂ ହାଇକୋର୍ଟ ଜଜ୍ ଜରିଆରେ ଇନକ୍ୱାରି କରାଯାଉ, କ'ଣ ହେଇଛି କ'ଣ ନାହିଁ ବାହାରିବ।